25ତମ ଓରାମାଳ ଆଞ୍ଚଳିକ ଭକ୍ତ ସମ୍ମିଳନୀ ଆମରି ଗାଁରେ ହେଉଅଛି। ତ ଆମେ ସମସ୍ତେ ଯାଉଛୁ ବୁଲିବା ପାଇଁ, ସେଠି ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା ଅଛି ଯେଉଁଟାକି ଫ୍ରିରେ ହେଉଛି, ଆଉ ହଜାର ହଜାର ଲୋକ ସେଠି ଖାଇବେ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ମେଳା ବୁଲିବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲାଇଟ୍ ସବୁ ଡେକୋରେଟ୍ କରାହେଇଛି। ବାଏ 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 ବାଏ। ଇଆରି ଆଗରୁ ଯେଉଁ ଆଞ୍ଚଳିକ ସମ୍ମିଳନୀ ହେଉଥିଲା, ଯେଉଁଟାକି ନ୍ୟୁ କୁଚବିହାରରେ ହେଇଥିଲା, ଆମେ ସମସ୍ତେ ଯାଇଥିଲେ ବୁଲିବା ପାଇଁ। ଯେଉଁ ଭିଡ଼ିଓଟା ମୋ ଚ୍ୟାନେଲରେ ଅଛି, ଆପଣ ମଧ୍ୟ ସେଟାକୁ ଯାଇକି ସେଠି ଦେଖିପାରିବେ। ଏଇଟା ହେଉଛି ଆମ ଗାଁର ଦୁର୍ଗା ମଣ୍ଡପ। ରୁକୋ ଜରା, ସବର କରୋ। ଦେଖିପାରୁଥିବେ ଠାକୁର ନିଗମାନନ୍ଦଙ୍କର ଶହ ଶହ ଭକ୍ତମାନେ ବସିଛନ୍ତି। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ, ବହୁତ ଠେଲା ଫେଲା ଭିତରେ ଆମେ ଯାଉଛୁ ବୁଲୁଛୁ। ଏବେ ଯିବୁ ଆମେ ଠାକୁରଙ୍କର ଯେଉଁ ହରିନାମ ସଂକୀର୍ତ୍ତନ ହେଉଛି ସେଠି ଦେଖିବା ପାଇଁ ଯିବୁ, ନାମ ମଣ୍ଡପ। ଏଇଟା ହେଉଛି ଆମର UP ସ୍କୁଲ, ଏଇଠି ଖାଇବା ପିଇବାର ବ୍ୟବସ୍ଥା କରାହେଇଛି, ସମସ୍ତେ ଏଇଠି ଖାଉଛନ୍ତି, ମୁଁ ମଧ୍ୟ ଯିବି ଖାଇବା ପାଇଁ।
ଏଇଟା ହେଉଛି ଜୟଗୁରୁ ନାମ ମଣ୍ଡପ, ଯେଉଁଟାକି ସଂକୀର୍ତ୍ତନ ହେଉଛି। ଆପଣ ମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଲୋକମାନେ ଯେଉଁ ଖାଉଛନ୍ତି ଏଇଠି ରନ୍ଧାବଢ଼ା ହେଉଛି, ଦେଖିପାରୁଥିବେ ସମସ୍ତେ ବସିଛନ୍ତି ଖାଇବା ପାଇଁ। ରେଡ଼୍ କ୍ରସ୍ ତଳେ ଖାଇବା ପିଇବା ପାଇଁ ବ୍ୟବସ୍ଥା କରାହେଇଛି, ମୁଁ ବସିଯାଇଛି ଖାଇବା ପାଇଁ।